ଜୀବନକୁ ସଫଳ କରିବା ପାଇଁ ପ୍ରତିଦିନ ପ୍ରୟାସ କରୁଥିବା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ବହୁତ ମନ ଲଗାଇ ପଢ଼ୁଥିବେ। ତ ଆଜି ହେଉଛି 21 ଡେଜ୍ର ମୋର ଡେ 6, ଆଉ ତା ଭିତରେ ଘରେ ବି ଅଛନ୍ତି ରିଲେଟିଭ୍ସ। ତ ତା ଭିତରେ 2-3 ଘଣ୍ଟା ମାତ୍ର ମୁଁ ସମୟ କାଢ଼ିପାରୁଛି ପଢ଼ିବା ପାଇଁ। ତ ଆପଣମାନେ ଭାବୁଥିବେ କ'ଣ 2-3 ଘଣ୍ଟାରେ ପଢ଼ିକି କ'ଣ ହେବ? କିଛି ହେବନି। କିନ୍ତୁ ବିଶ୍ୱାସ ଗୋଟେ ଏମିତି ଯେ ଯେତେବେଳେ କିଛି ସମୟ ମିଳୁନି, ତା ଭିତରେ 2-3 ଘଣ୍ଟା ସମୟ ବାହାର କରିବା ଆଉ ତାକୁ ରେଗୁଲାରଲି ମେଣ୍ଟେନ୍ କରିବା, ମୋତେ ଲାଗେ ତା ବି ଗୋଟେ ଚେଞ୍ଜେସ୍ ଆଣିପାରିବ। ତ ସେଇଟାକୁ ହିଁ ମୁଁ ଗୋଟେ କୁହନ୍ତିନି ଯେ ଛୋଟ ଛୋଟ କାମକୁ ଯଦି ଆମେ ଅବହେଳା କରିବା, ସେଇଟା ବି ଗୋଟେ ବଡ଼ ଯୋଜନାକୁ ନିଶ୍ଚିତ ଭାବରେ କ'ଣ କରିବ, ବର୍ବାଦ କରିଦେବ। ତେଣୁକରି ଟୋଟାଲ୍ ନ ପଢ଼ିବା ଅପେକ୍ଷା ନିଶ୍ଚିତ ଭାବରେ 2-3 ଘଣ୍ଟା ସମୟ ପ୍ରତିଦିନ କାଢ଼ିବା ଦ୍ୱାରା ସେଇଟା ବି ଯେତେବେଳେ ହେବିଚୁଟେଡ଼ ହେଇଯିବ, ସେଇଟା ବି ଧୀରେ ଧୀରେ ସମୟ ବଢ଼ିବ। ତା'ର ଡ୍ୟୁରେସନ୍ ମଧ୍ୟ ଆମେ ନିଶ୍ଚିତ ଚେଷ୍ଟା କରିବା ବଢ଼େଇବା ପାଇଁ, କାହିଁକିନା ସେଇଟା ଅଭ୍ୟାସରେ ପରିଣତ ହେଇଯିବ। ତ ଫ୍ରେଣ୍ଡସ୍, ଏ ଯେଉଁ ଆଜି ମୁଁ ଟାଇମର୍ଟା ମଗେଇଥିଲି, ତ ଟାଇମର୍ ଆସିକି ମୋର ପହଞ୍ଚି ଯାଇଛି। ଆଣ୍ଡ ଟାଇମର୍ ମୁଁ ମୋବାଇଲରେ ୟୁଜ୍ କରୁଥିଲି। ତ ଯେଉଁ ଷ୍ଟପ୍ ୱାଚ୍, ଆପଣମାନେ ବି ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ, ଯଦି ଆପଣଙ୍କ ପାଖରେ ନଥିବ, ଏମିତି ଟାଇମର୍ ନଥିବ, ତାହେଲେ ମୋବାଇଲରେ ବି ଟାଇମର୍ ଡାଉନଲୋଡ଼୍ କରି ଆପଣ ତା ଦେହରେ ବି ପଢ଼ିପାରିବେ। ତ ମୁଁ ସକାଳୁ ଆଜି ଜଲ୍ଦି ଯେହେତୁ ଉଠିଥିଲି, ତ ସବୁ କାମ ସାରିକି ମୁଁ ଗୋଟେ ଘଣ୍ଟା ନୁହଁ, 45 ମିନିଟ୍ କି ପାଖାପାଖି ମୁଁ ଗୋଟେ ମୋର ସ୍ଲଟ୍ କମ୍ପ୍ଲିଟ୍ କରିକି ଷ୍ଟଡ଼ିର ବର୍ତ୍ତମାନ ଆସିଲି। ଘରର ଯାହା ଯାହା କାମ ଅଛି ଆଣ୍ଡ ତା ସହିତ ବ୍ରେକଫାଷ୍ଟ ବି ମୋ ପୁଅ ଏଯାଏ ଖାଇନି, ତେଣୁକରି ସେ କାମ ଗୁଡ଼ା ସାରିକି ମୁଁ ପୁଣି ଯିବି ମୋର ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖିବି, ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ତାଙ୍କୁ ଗଳ୍ପ ଉପନ୍ୟାସର ଯେଉଁ ବହି, କ'ଣ ବହି ଯେଉଁଥିରେ କି କ୍ୟାରେକ୍ଟର ପୁରା ଭଲ ଭାବରେ ଡେସ୍କ୍ରାଇବ୍ ହେଇଥିବ। ତ ଗଳ୍ପ ଉପନ୍ୟାସ ଉପରେ ଦେଖନ୍ତୁ, ଯେଉଁଟା ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଯେଉଁଟା ପଠାଣି ପଟ୍ଟନାୟକ ଆଉ ଭୋଳାନାଥ ରାଉତ ତାଙ୍କ ବହି ଯେଉଁ ଅଛି, ସେଇଟାରେ ଆପଣ ଆରାମସେ ପୁରା ଥିମ୍ ସହିତ, କ୍ୟାରେକ୍ଟର ସହିତ ସବୁ କିଛି ପାଇପାରିବେ। ସେ ବହି ନଭେଲ ଉପରେ ଆପଣ ପଢ଼ିପାରିବେ। ଆଣ୍ଡ ଗପ ଉପରେ ଦେଖିବେ ଯେ କବିତା ବାରିକଙ୍କର ଗୋଟେ ବହି ଅଛି, 100 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଏଥିରେ ଆପଣ କ୍ୟାରେକ୍ଟର ସହିତ ସଂକଳନ, ତା'ର ଥିମ୍ ସବୁ କିଛି ପାଇପାରିବେ। ତା ସହିତ ଉପନ୍ୟାସ ଉପରେ ଆହୁରି ମଧ୍ୟ ବହି ରହିଛି, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ, ଯେଉଁ ଆମର ପ୍ରଫେସର ବାଉରୀ ବନ୍ଧୁକର ସାରଙ୍କର ଅଛି। ଏମିତି ସ୍ପେସିଫିକ୍ ବହି ଗୁଡ଼ିକ ଅଛି। ଆପଣ ବୁକ୍ ଷ୍ଟୋର୍ ଯାଇକି ଯଦି ସେଠି ଦେଖିପାରିବେ, ତାହେଲେ ସେଇ ବହି ଗୁଡ଼ିକରେ ଆପଣ ପାଇପାରିବେ କ୍ୟାରେକ୍ଟର ସହିତ ଥିମ୍। ଆଉ ଯେଉଁ ଓଡ଼ିଆ ଯେଉଁ ଆମର କହିଛନ୍ତି ଯେ ଓଡ଼ିଆ ସାହିତ୍ୟର ଇତିହାସରେ କେଉଁଥିରେ ମିଳିବ, ଓଡ଼ିଆ ସାହିତ୍ୟର ଇତିହାସରେ ଭାଷ୍ଟ ଜିନିଷ ଯେହେତୁ ଥାଏ, ସେଥିରେ ସବୁ କିଛିର ଡେସ୍କ୍ରାଇବ୍ ନଥାଏ, କ୍ୟାରେକ୍ଟର ନଥାଏ, ତ ଜଷ୍ଟ ହିଣ୍ଟସ୍ ଥାଏ ସବୁ। ସେଇଟା ଡାଟା ହିସାବରେ ଠିକ୍ ଠାକ୍ ଥାଏ। କିନ୍ତୁ ଯଦି ଆପଣ ବର୍ତ୍ତମାନ ମୋ ପୁଅକୁ ଖୁଆଉଛି, ଆଉ ସେ ଖାଇଲା ବେଳେ ବହୁତ ମୋତେ ହଇରାଣ କରେ। ମିନିମମ୍ 40-45 ମିନିଟ୍ ମୋତେ ସେ ଲଗେଇ ଦିଏ ଖାଇବା ପାଇଁ, ଜମା ଖାଇବାକୁ ବାହାରେନି। ତେଣୁ ବହୁତ ବଡ଼ କଷ୍ଟରେ ମୁଁ ତାକୁ ଖୁଆଏ, ଆଉ ସେଇ ସମୟରେ ମୁଁ ତାକୁ ମୋବାଇଲ ଫୋନ୍ ଦିଏ। କାହିଁକି ନା ମୋବାଇଲ ଫୋନ୍ ମୁଁ ଦେଉନଥିଲି, କିନ୍ତୁ ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ସେ ସେଇଟା ନହେଲେ ଖାଉନି। ମୁଁ ଜାଣିଛି ସେଇଟା ତା ଦେହ ପାଇଁ ଖରାପ, କିନ୍ତୁ ତାପରେ ବି କ'ଣ କରିବି ଯେ ଅଭ୍ୟାସ ହେଇଯାଇଛି। ତା ସହିତ ମୁଁ ନିଜେ ବି ଟିକେ ସମୟ ବାହାର କରିବା ପାଇଁ ଭାବେ, କିନ୍ତୁ ସମୟ ସେଇଟା ବେକାର ବି ଯାଏ। ତ ସେଇ ସମୟ ବ୍ୟତୀତ ମୁଁ ଆଉ କେତେବେଳେ ବି ତାକୁ ଫୋନ୍ ୟୁଜ୍ କରିବାକୁ ଦିଏନି। ତ ବର୍ତ୍ତମାନ ହେଉଛି ତାକୁ ଖୁଆଇ ସାରିଲା ପରେ ମୁଁ ପୁଣି ଯିବି ପଢ଼ିବାକୁ। ଆଣ୍ଡ ଆଜି ଆଉ ଗୋଟେ କଥା କହି ରଖିବି ଯେ ଯେତେବେଳେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ଅନେକ ଜଣ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ଦେଖନ୍ତୁ ଆପଣ, ମୁଁ ଜାଣିଛି ବହୁତ ସାରା ସମସ୍ୟାରେ ରହୁଛନ୍ତି। କାମ ପ୍ରେସରରେ ରହିବା ଭିତରେ ଯେତେବେଳେ ବଡି ଚାହିଁବନି, ସେତେବେଳେ ଆଉ କ'ଣ କରାଯାଇପାରିବ? ପଢ଼ି ହେବନି। କିନ୍ତୁ ଦେଖନ୍ତୁ, ମୁଁ ଆଉ କେବଳ ଫାଷ୍ଟ ଲଟ୍ 46 ମିନିଟ୍ରେ କରିଥିଲି ଆଜି ସକାଳେ, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ମିନିଟ୍ ବି ପଢ଼ିବାକୁ ସମୟ ପାଇନି। ଆଉ ଯେହେତୁ କାମ ପ୍ରେସର ଟିକେ ଥିଲା, ମୁଁ ଉପର ସେକେଣ୍ଡ ହାଫ୍ରେ ମୁଁ ପଢ଼େ, ଯେଉଁ ଖରାବେଳଟା ପଢ଼େ, ସେଇ ସମୟଟା ଆଜି ମୋର ପୁରା ସ୍କିପ୍ ହେଇଯାଇଛି। ମୋ ପୁଅକୁ ଶୋଉ ଶୋଉ ନିଜେ ଶୋଇପଡ଼ିଛି, ତେଣୁକରି ସେ ସମୟଟା ଯାଇଛି। ବର୍ତ୍ତମାନ କିନ୍ତୁ ସନ୍ଧ୍ୟା, ସେତେବେଳେ ଆପଣ ଯେତେବେଳେ ବି ଏମିତି କିଛି ଏନଗେଜରେ ରହିଯାଉଛନ୍ତି, ସେତେବେଳେ ମନ ଖରାପ କଲେ କିଛି ହେବନି ଯେ ମୁଁ ଦିନ ତମାମ ପଢ଼ିପାରିନି। ସେଇ ସମୟରେ କୁଇକଲି ଆପଣ ଚିନ୍ତା କରନ୍ତୁ ଯେ ଏଇ ସମୟକୁ ମୁଁ କେମିତି ବେଟର ୟୁଟିଲାଇଜ୍ କରିପାରିବି, ବା ଏଇ ସମୟରେ ମୁଁ ପଢ଼ିପାରିବି କି, ବା ଏଇ ସମୟରେ ମୁଁ ଟ୍ରାଏ କରିବି ଯେ ଯାଉଛି କିଛି କାମକୁ ପେଣ୍ଡିଂ ରଖିକି କିଛି ସମୟ ପଢ଼ିବା ପାଇଁ। ଦେଖନ୍ତୁ, ମ୍ୟାରେଜ୍ ପରେ ବା ଯେକୌଣସି କାମରେ ଜଣେ ଜବ୍ ବି ଯେତେବେଳେ ଯାଉଛି ନା, ସେ ସେଇ ସନ୍ଧ୍ୟାକୁ ରିଟର୍ଣ୍ଣ କରୁଛେ। ତେଣୁ ଥକାପଣ ହଉ, ବ୍ୟସ୍ତତା ହଉ, ଏଇଟା ଲାଇଫ୍ରେ ଲାଗିକି ରହିବ। କିନ୍ତୁ ସେଇ ସମୟରେ ଆପଣ ସାଙ୍ଗେ ସାଙ୍ଗେ ଭାବିବା ଦରକାର, ଠିକ୍ ଅଛି, ଆଜି ଦିନରେ ଯଦି ମୁଁ ପଢ଼ିପାରିନି, ବର୍ତ୍ତମାନ ସମୟରେ ମୁଁ କିଛି ସେ ଟାଇମ୍ଟାକୁ ବେଟର୍ ୟୁଟିଲାଇଜ୍ କରିପାରିବି କି? ତେଣୁକରି ଯାହା ବି ଘରର କାମ ଥିଲା, ମୁଁ ଇଭିନିଂରେ କେବଳ ସନ୍ଧ୍ୟା ଦେଇଛି, ଘର ଝାଡ଼ୁ କରୁଛି ଆଣ୍ଡ ତା ସହିତ ବାସନ ଫାସନ ସବୁ ଅଛି ସେମିତି। ମୁଁ କହିଲି, ନାଇଁ, ଠିକ୍ ଅଛି, ଆଗେ ମୁଁ ଗୋଟେ ଘଣ୍ଟା ପଢ଼େଇ ସାରେ, ତାପରେ ଯାଇକି ସେ କାମ ହେବ। ତେଣୁ ଯେତେବେଳେ ଆପଣଙ୍କୁ ସେମିତି କିଛି ସମୟକୁ ଆପଣଙ୍କୁ ଚୋରି କରିବାକୁ ପଡ଼ିବ, ସମୟ କେହି ଆପଣଙ୍କୁ ଦେବେନି। ତେଣୁ ସମୟକୁ ସେଇ ହିସାବରେ ଆପଣ ଚୋରି କରିକି ନିଜକୁ ପଢ଼ିବାକୁ ପଡ଼ିବ। ତେଣୁ ଯେତେବେଳେ ସେଇ ସମୟଟାକୁ ଆପଣ ପଢ଼ାରେ ଲଗାଇବେ, ତାପରେ ଥକି ପଡ଼ିଲା ପରେ ଯେଉଁ କାମଟି ଅଛି ସେଟାକୁ ଆରାମସେ ଯାଇକି କରିପାରିବେ। ତେଣୁ ହାର୍ଡ଼ୱାର୍କ ଛଡ଼ା ଆମ ପାଖରେ କିଛି ବି ସର୍ଟକଟ୍ ନାହିଁ ଯେ ଆମେ କେଉଁଥିରେ ଗୋଟେ ସକ୍ସେସ୍ ପାଇବା, ଆଉ କେଉଁଥିରେ ପାଇବା ବି ଉଚିତ ହିଁ ନୁହଁ। କେବଳ ନିଜର ମେହନତ, ନିଜର ଇମାନଦାର ଭାବରେ ପରିଶ୍ରମ କରିବାରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଥାଏ, ଆଉ କେଉଁଥିରେ ନଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ ପଢ଼ୁଥିଲି? ଯେହେତୁ ମୋ ପାଖରେ ସମୟ କମ୍, ତେଣୁକରି ତିନିଟା ଚାରିଟା ଚାପ୍ଟରକୁ ବା ତିନିଟା ଚାରିଟା ଟପିକକୁ ଟଚ୍ କଲା ବେଳକୁ କେଉଁଟା କମ୍ପ୍ଲିଟ୍ ହେଉନି, ସେଇଟା ଗୋଟେ ମାନେ ଭଲ ଲାଗୁନି। ସେଥିପାଇଁ ଆଜି ଭାବିଲି ମୁଁ ଦୁଇଟା ଚାପ୍ଟର ନେବି ଆଉ ଦୁଇଟାକୁ କମ୍ପ୍ଲିଟ୍ କରିବି। ଆଣ୍ଡ ମୁଁ ୱିକଲି ଯେହେତୁ ପ୍ଲାନ୍ ବନାଉଛି, ତେଣୁକରି ୱିକଲି ମୋତେ କ'ଣ କମ୍ପ୍ଲିଟ୍ କରିବାର ଅଛି, ମୁଁ ସେଇ ହିସାବରେ ପ୍ଲାନ୍ କରୁଥିଲି। ଆଣ୍ଡ ଏସ୍ଏସ୍ବି ସିଲାବସ୍ରେ ମୁଁ ବାୟୋଗ୍ରାଫି ଆକ୍ଚୁଆଲି ମୁଁ ପଢ଼ିନଥିଲି ପ୍ରିଭିୟସ୍ ଏକ୍ଜାମ୍ରେ। ତେଣୁକରି ବର୍ତ୍ତମାନ ମୁଁ ବାୟୋଗ୍ରାଫି ଗୋଟେ କମ୍ପ୍ଲିଟ୍ କରିସାରିଛି ଆଣ୍ଡ ଏଇ ୱିକ୍ରେ ଆଉ ଗୋଟେ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ନେଇଛି, ତାକୁ ମୁଁ ପଢ଼ୁଛି। ତା ସହିତ ମୁଁ ଫାଷ୍ଟ ୟୁନିଟ୍ରେ ଯେଉଁ ରହିଛି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ତା ଉପରେ ଟିକେ ଭଲ ଭାବରେ ଯେଉଁ ଦୁଇ ତିନିଟି ବହି ଅଛି, ମୁଁ ତା ଉପରେ ତାକୁ କ୍ଲିଅରଲି ତାକୁ ପଢ଼ୁଛି, ତା ସହିତ ରିଭାଇଜ୍ ମୋଡ଼୍ରେ। ତ ଫ୍ରେଣ୍ଡସ୍, ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଦିଦି, ତୁମର ନେଟ୍ କ୍ଲିଅର୍ ହେଇଛି କି ନାହିଁ? ଦେଖନ୍ତୁ, ମୁଁ ମ୍ୟାରେଜ୍ ପରେ, ମାନେ ଏଇଠି 5 ବର୍ଷ ହେବ ମୁଁ ନେଟ୍ ଏକ୍ଜାମ୍ ଦେଇନି। ତ ୟା ପରେ ମୁଁ ନେଟ୍ ଏକ୍ଜାମ୍ ନିଶ୍ଚିତ ଭାବରେ ଦେବି ଆଉ ତା ପାଇଁ ପଢ଼ାପଢ଼ି କରୁଛି। ଆଉ ଯାହା ମୁଁ ପିଜି, ଏମ୍ଫିଲ୍ ସମୟରେ ଦୁଇ ଥର ତିନି ଥର ଦେଇଥିଲି, ସେତେବେଳେ ମୋର ନେଟ୍ ହେଇନଥିଲା। ମୁଁ ତାକୁ ନେଟ୍କୁ ଏମିତି ଟିକେ ହାପାଜିଟଲି ନେଇଯାଇଥିଲି, ହଁ, ନେଟ୍ ତ କ୍ଲିଅର୍ କରିଦେବି, ଏମିତି ଗୋଟେ ଯେଉଁ ନେଇଯାଇଥିଲି ହାଲକା ଭାବରେ। କାହିଁକିନା ପିଜି ସରିଲା, ତାପରେ ସାଙ୍ଗେ ସାଙ୍ଗେ ଏମ୍ଫିଲ୍ କଲି ଯେହେତୁ, ତାପରେ ସେ ସିଲାବସ୍ରେ ସହିତ ରହିଯାଉଥିଲି। ତାପରେ ସାଙ୍ଗେ ସାଙ୍ଗେ ଏମ୍ଫିଲ୍ ସରିଲା ପରେ ମୁଁ ଜବ୍ କରୁଥିଲି। ତ ମାନେ ଗୋଟେ ଟାଇମିଂ ମୁଁ ସେଇଟାକୁ ମ୍ୟାନେଜ୍ କରିପାରୁନଥିଲି। ମୁଁ କହିଲି, ଠିକ୍ ଅଛି, ନେଟ୍ ତ ଯେବେ ବି ହଉ କ୍ଲିଅର୍ କରିଦେବି। କିନ୍ତୁ ସେଇଟା ମୋ ପାଇଁ ମହଙ୍ଗା ପଡ଼ିଗଲା। ଆଉ ମ୍ୟାରେଜ୍ ପରେ ମୁଁ ଆଦୌ ବି ସମୟ ପାଇନାହିଁ। ଫର୍ମ ଏଇଥିପାଇଁ ମୁଁ ଫିଲ୍ଅପ୍ କରିନି, ଯେତେବେଳେ ମୁଁ ପଢ଼ିପାରେନି, ତେଣୁକରି ଫର୍ମ ଆପ୍ଲାଏ କରିବାର ଜେନେରାଲ୍ କାଷ୍ଟରେ ଏତେ ଟଙ୍କା ଦେଇକି ମୁଁ ପସନ୍ଦ କରେନି। ପଢ଼ିବ, ଠିକ୍ ଅଛି, ଫର୍ମ ଆପ୍ଲାଏ କରିବ, ଏମିତି ଯେଉଁ 50 ଥର ଫର୍ମ ଆପ୍ଲାଏ କରିକି ଯାଇକି ଏକ୍ଜାମ୍ ଦେଇକି ଆସିବାଟାକୁ ମୋତେ ପସନ୍ଦ ନୁହଁ। କିନ୍ତୁ ଏବେ ଯେହେତୁ ମୁଁ ମୋ ଟ୍ରାକ୍କୁ ଫେରୁଛି, ମୁଁ ପୁଣି ନିଶ୍ଚିତ ଭାବରେ ମୁଁ ନେଟ୍ଟାକୁ ଦେବି ଆଣ୍ଡ ତାକୁ ଯେ ଏନି ହାଉ, ଯେତେବେଳେ ବି ହଉ, ମୁଁ ତାକୁ କ୍ଲିଅର୍ କରିବି। ତ ମୁଁ ଗୋଟେ ଘଣ୍ଟା ପଢ଼ି ସାରିଲା ପରେ ପୁଣି ବର୍ତ୍ତମାନ ଦେଖନ୍ତୁ, ଯେଉଁ କାମଟାକୁ ପକାଇ ଯାଇଥିଲି, ବର୍ତ୍ତମାନ ଆସିଲି। ସେ କାମ ସବୁ କମ୍ପ୍ଲିଟ୍ କରିକି ରାତିର ଯାହା ଯାହା ଯେତିକି ଡିନର୍ ପର୍ଯ୍ୟନ୍ତ ସବୁ କାମ ସାରିକି ମୁଁ ପୁଣି ମୋର ନାଇଟ୍ ସ୍ଲଟ୍ କମ୍ପ୍ଲିଟ୍ କରିବି। ଅନେକ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ ଏସ୍ଏସ୍ବି ଲେକ୍ଚରର ପୋଷ୍ଟ କେବେ ଆସିବ? ଦେଖନ୍ତୁ, 2024 ଲାଷ୍ଟ ହଉ କି 25 ଫାଷ୍ଟ ହଉ, କାହିଁକିନା ଆଉ ଏଇ ମାର୍ଚ୍ଚ ମାସରେ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆଉ କିଛି ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିବନି। ତ ଆଉ 2-4 ଦିନ ଭିତରେ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ଯଦି ନହେଲା, 2024 ଲାଷ୍ଟରେ କିମ୍ବା 25 ଫାଷ୍ଟରେ ଯାହାହେଲେ ବି ତ ବାହାରିବ ନା। ଆଉ ଯେଉଁମାନେ ଆମେ ଏତେ କାମରେ ଏନଗେଜ୍ ରହୁଛୁ, ଆମକୁ ତ ସେମିତି ସମୟ ନାହିଁ ଯେ 8 ଘଣ୍ଟା 10 ଘଣ୍ଟା ଆମକୁ ସମୟ ମିଳିବ। ତେଣୁ ଯେତିକି ସମୟ ମିଳୁଛି, ବାସ୍ ତାକୁ ବେଷ୍ଟ ୟୁଟିଲାଇଜ୍ କରିବାର ଅଛି ଷ୍ଟଡି ସହିତ। ତା ସହିତ ମୁଁ କିଛି ରିସର୍ଚ୍ଚ କାମ ମଧ୍ୟ କରୁଛି। ତେଣୁ ଯାହା ବି ଆମେ କରିବା, ସବୁ ଏଇ ମାନେ ପେନ୍ ଆଣ୍ଡ ପେପର୍ ସହିତ ଜଡ଼ିତ ଆଉ ସବୁବେଳେ ଆମ ଭବିଷ୍ୟତକୁ ଏଇ କଲମ ହିଁ ବଦଳାଇବ। ତେଣୁ ବହୁତ ହାର୍ଡ଼ୱାର୍କ କରନ୍ତୁ, ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ହେବେ। ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। Thanks for watching, love you all.